ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା ଆଜି ମେ ପାଞ୍ଚ ତାରିଖ ଶୁକ୍ରବାର ତିରିଶଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା ନମ୍ବର ୱାନ୍ ଆସିବ ସାମୁଦ୍ରିକ ବାତ୍ୟା ମୋଚା କିନ୍ତୁ ଗତିପଥ ଏବେ ବି ଅସ୍ପଷ୍ଟ ଓଡ଼ିଶା ଉପକୂଳ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତା ଛଅ ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏହାର ପରବର୍ତ୍ତୀ ଚବିଶରୁ ଅଡ଼ଚାଳିଶ ଘଣ୍ଟା ମଧ୍ୟରେ ଏହା ଲଘୁଚାପ ଓ ପରେ ଅବପାତରେ ପରିଣତ ହେବ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ଆର୍ ବିଶ୍ୱାସ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଏହି ଘୂର୍ଣ୍ଣିବଳୟଟି ସାତରେ ଲଘୁଚାପ ଓ ଆଠରେ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି ନଅ ତାରିଖ ବେଳକୁ ଏହା ବାତ୍ୟା ରୂପ ନେଇପାରେ ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଏହାର ତୀବ୍ରତା ଗତିପଥ ସମ୍ପର୍କରେ ଜଣାପଡ଼ିବ ତଥାପି ବର୍ତ୍ତମାନର ଆକଳନ ଅନୁସାରେ ବାତ୍ୟାର ଗତିପଥ କେନ୍ଦ୍ରୀୟ ବଙ୍ଗୋପସାଗର ଦେଇ ମିଆଁମାର ଆଡ଼କୁ ଯିବାର ସମ୍ଭାବନା ରହିଥିବା ବେଳେ ସାତ ତାରିଖ ଠାରୁ ଆଣ୍ଡାମାନ ନିକୋବର ପାଇଁ ରହିଛି ସତର୍କ ସୂଚନା କାରଣ ସେହି ସମୟରେ ପବନର ବେଗ ତୀବ୍ର ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଥିବାରୁ ସେହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରିବା ସହ ସେହି ସମୟରେ ଆଣ୍ଡାମାନ ନିକୋବରକୁ କୌଣସି ପର୍ଯ୍ୟଟକ ବୁଲାବୁଲି ଉଦ୍ଦେଶ୍ୟରେ ନ ଯିବାକୁ ପରାମର୍ଶ ଦେଇଛି ବୋଲି କହିଛନ୍ତି ଶ୍ରୀ ବିଶ୍ୱାସ ନମ୍ବର ଟୁ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ କୋଡ଼ିଏ ଜିଲ୍ଲାରେ ହେବ କାଳବୈଶାଖୀ ସମ୍ପ୍ରତି ରାଜ୍ୟ ଉପର ଦେଇ ସମୁଦ୍ର ପତରନଠାରୁ ନଅ କିଲୋମିଟର ଉଚ୍ଚତାରେ ଦକ୍ଷିଣ ଛତିଶଗଡ଼ରେ ଘୂର୍ଣ୍ଣିବଳ ପ୍ରଭାବିତ ହେଉଛି ଏହି ପରିପ୍ରେକ୍ଷୀରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଅର୍ଥାତ୍ ମେ ପାଞ୍ଚ ତାରିଖ ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟର ଅଧିକାଂଶ ଜିଲ୍ଲାରେ ତିରିଶରୁ ଚାଳିଶ କିଲୋମିଟର ବେଗରେ ପବନ ବହିବା ସହ ଝଡ଼ ବର୍ଷା ହେବା ସହ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି ଏହି ସମୟ ମଧ୍ୟରେ ରାଜ୍ୟର ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ଜଗତସିଂହପୁର ପୁରୀ ଖୋର୍ଦ୍ଧା ନୟାଗଡ଼ ଗଞ୍ଜାମ ଗଜପତି ସୁନ୍ଦରଗଡ଼ କେନ୍ଦୁଝର ମୟୂରଭଞ୍ଜ ଅନୁଗୁଳ ଢେଙ୍କାନାଳ କନ୍ଧମାଳ ରାୟଗଡ଼ା ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ଓ ବିଜୁଳି ସହ ତିରିଶରୁ ଚାଳିଶ କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଉପରୋକ୍ତ କୋଡ଼ିଏଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ଝଡ଼ ବର୍ଷା ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ନିରାପଦ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି ନମ୍ବର ଥ୍ରୀ ଚବିଶ ଘଣ୍ଟା ପରେ ବଢ଼ିବ ତାପମାତ୍ରା ନଅ ପରେ ବାତ୍ୟା ସମ୍ଭାବନା ରାଜ୍ୟରେ ପୁଣି ବଢ଼ିବ ତାପର ପ୍ରକୋପ ପାଞ୍ଚ ତାରିଖ ପରେ କମିବ କାଳବୈଶାଖୀ ସାତରୁ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ଚାଳିଶ ଡିଗ୍ରୀ ସେଲସିୟସ୍ ଉପରେ ରହିପାରେ ଆସନ୍ତା ନଅ ଦଶ ଏଗାରରେ ରାଜ୍ୟରେ ଭୀଷଣ ଗରମ ଅନୁଭୂତ ହୋଇପାରେ କେତେ ସ୍ଥାନରେ ତାପମାତ୍ରା ଚଉରାଳିଶ ଡିଗ୍ରୀ ସେଲସିୟସ୍ ଛୁଇଁପାରେ ଏହା ପରବର୍ତ୍ତୀ ପାଗ ସମ୍ଭାବ୍ୟ ବାତ୍ୟା ଉପରେ ନିର୍ଭର କରିବ ଯଦି ସମ୍ଭାବ୍ୟ ବାତ୍ୟା ଭାରତ ଉପକୂଳ ଆଡ଼କୁ ମୁହାଁଇବ ପାଗ ବଦଳିବ ବର୍ଷା ହେବା ସହ ତାତି ପ୍ରକୋପ ଦୁଇରୁ ଚାରି ଦିନ ପର୍ଯ୍ୟନ୍ତ ହ୍ରାସ ପାଇଯିବ ହେଲେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା ଯଦି ଭାରତ ଉପକୂଳରୁ ଦୂରରେ ଯିବ ଗରମ ପ୍ରକୋପ ହ୍ରାସ ପାଇବା ସମ୍ଭାବନା କମ୍ ତେବେ ସମ୍ଭାବ୍ୟ ବାତ୍ୟା ନେଇ ଏଯାବତ୍ ଓଡ଼ିଶା ଉପକୂଳ ପାଇଁ ନାହିଁ ସତର୍କ ସୂଚନା ନମ୍ବର ଫୋର୍ ହାଟବାଦଡ଼ାରେ ବ୍ରହ୍ମକୁମାରୀ କେନ୍ଦ୍ରର ନିଶାମୁକ୍ତ ଓଡ଼ିଶା ଅଭିଯାନର ଶୁଭାରମ୍ଭ କଲେ ରାଷ୍ଟ୍ରପତି ଜନ୍ମ ମାଟିକୁ ଦୁଇଦିନିଆ ଗସ୍ତରେ ଆସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ମୟୂରଭଞ୍ଜ ଜିଲ୍ଲାର ହାଟବାଦଡ଼ାରେ ବ୍ରହ୍ମକୁମାରୀ କେନ୍ଦ୍ରର ନିଶାମୁକ୍ତ ଓଡ଼ିଶା ଅଭିଯାନକୁ ଶୁଭାରମ୍ଭ କରିଛନ୍ତି ଏହି ଅବସରରେ ରାଷ୍ଟ୍ରପତି କହିଥିଲେ ଯେ ନିଶା ହେଉଛି ଏକ ରୋଗ ଏହା ଏକ ସାମାଜିକ ଆର୍ଥିକ ଶାରୀରିକ ଏବଂ ମାନସିକ ଅଭିଶାପ ନିଶା ପରିବାର ଓ ସମାଜରେ ଉତ୍ତେଜନା ସୃଷ୍ଟି କରିଥାଏ তে নিশাৰ কুপ্ৰভাৱ সম্পৰ্কে জনসাধাৰণক সচেতন কৰিবৰ আৱশ্যকতা ৰোগে নিশাৰ কুপ্ৰভাৱ বিষয়ে জাণাপৰা এখন নিশ্চিতভাৱে ছাডিব লাগি চেষ্টা কৰবে বুলি দৃঢ় বিশ্বাস প্ৰকট কৰিলে নম্বৰ ফাইভ বেংক কৰ্মচাৰী সপ্তাহক পাঁচ দিন কাম কৰিব খুব শীঘ্ৰ বিজ্ঞপ্তি চৰকাৰী বেংকৰ কৰ্মচাৰী মানুহ সপ্তাহ দিন কাম কৰাৰ অনুমতি প্ৰদান কৰা গম্ভীৰতাৰ বিচাৰ কৰাৰ অৰ্থমন্ত্ৰাাল শীঘ্ৰ মঞ্জুৰি দিবাৰ সম্ভাৱনা ৰচি এনেই বিজ্ঞপ্তি শীঘ্ৰ জাৰি হ'ব বুলি কোৱা যাওঁ କର୍ମଚାରୀମାନଙ୍କୁ ସପ୍ତାହକୁ ପାଞ୍ଚ ଦିନ କାମ କରିବାର ଅନୁମତି ଦେବା ଲାଗି ରହିଥିବା ପ୍ରସ୍ତାବକୁ ଭାରତୀୟ ବ୍ୟାଙ୍କ ସଂଘ ଓ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିଅନ୍ ଗ୍ରହଣ କରିଛନ୍ତି ନମ୍ବର ସିକ୍ସ ଖାଇବା ତେଲ ଦାମ୍ ଛଅ ପ୍ରତିଶତ କମିବ খাই তেল আন্তৰ্জাতীয় বজাৰ আন্তৰ্জাতিক বজাৰৰ দাম কমুব হেৰি থকা তেলৰ এম আৰ পি কম কৰিব লাগি চৰকাৰ তেল কম্পানীগুড়ি কৰিছিল ৰোষৰে ব্যৱহাৰ হ'ব তেল মূল্যৰে ছত হ্ৰাস হ'ব বুলি জনা পিছে ফৰ্চুন ব্ৰাণ্ড নামেৰে খাই তেল বক্ৰি কৰ আদানী উইলমাৰ ফ্ৰিডম ব্ৰাণ্ডেৰে তেল বিক্ৰি কৰাৰ জেমিনি এডিবল এণ্ড ফেটছ ইণ্ডিয়া পক্ষু খাই তেলৰ লিটৰ পিছা দামে পাঁচটকা ভৰি হ্ৰাস নম্বৰ ছেভেন ৰাস্তা সফা হোৱা পুনি আৰ কেদাৰনাথ যাত্ৰা কেদাৰনাথ দৰ্শন পাই পাদৰে যাওক শ্ৰদ্ধা পুনি থাকে ৰাস্তা খোলা যায় বুধবাৰ কুবেৰ ভৈৰৱ গ্লেচিঅৰ নিকটৰে গ্লেচৰ ফাটি যাব কাৰণৰ কেদাৰনাথ ৰাস্তা যাওঁ বন্ধ ৰ তে প্ৰশাসন পক্ষা সফা কৰা এবাৰ যাটাত সুৰুখুৰু আৰম্ভ হৈছিল লোক বাট খোলা এছ ডি আৰফ পিডব্লু ডি টিম কঠিন পৰিশ্ৰম কৰিলে নম্বৰ এইট পাকিস্তানে থকা স্কুলে পচি গুৰিবৰ্চা কলে আক্ৰমণকাৰী গল ছাতজ শিক্ষক জীৱন ଗୁରୁବାର ଦିନ ପାକିସ୍ତାନର ଖାଇବୁର ପଖତୁନା ସ୍ଥିତ ଏକ ବିଦ୍ୟାଳୟକୁ ହଠାତ୍ କିଛି ଆକ୍ରମଣକାରୀ ପଶି ଆସିବା ସହ ଗୁଳି ବର୍ଷା କରିବା ଆରମ୍ଭ କରିଦେଇଥିଲେ ଏହି ଆକ୍ରମଣରେ ବିଦ୍ୟାଳୟର ସାତ ଜଣ ଶିକ୍ଷକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି ଏହି ଆକ୍ରମଣ ପାଇଁ ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ ଦାୟିତ୍ୱ ଗ୍ରହଣ କରିନାହାନ୍ତି ନମ୍ବର ନାଇନ୍ ବିଶ୍ୱ ଐତିହ୍ୟ ତାଲିକାରେ ଖଣ୍ଡଗିରି ଓ ଉଦୟଗିରି ପର୍ଯ୍ୟଟନ ସ୍ଥଳୀକୁ ସାମିଲ ଦାବି କେନ୍ଦ୍ରକୁ ଚିଠି ଲେଖିଲେ ସାଂସଦ ଅପରାଜିତା ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ଓ ଉଦୟଗିରି ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱ ଐତିହ୍ୟ ତାଲିକାରେ ସାମିଲ କରିବାକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଦାବି କରିଛନ୍ତି ଏନେଇ ସେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡିଙ୍କୁ ପତ୍ର ଲେଖିଛନ୍ତି ସେ ଦର୍ଶାଇଛନ୍ତି ପୂର୍ବରୁ ଏହି ଦୁଇ ଐତିହ୍ୟସ୍ଥଳ ଭାରତୀୟ ପ୍ରତ୍ୱ ବିଭାଗ ଦ୍ୱାରା ସଂରକ୍ଷିତ ସ୍ମାରକ ଭାବେ ଘୋଷଣା ହୋଇସାରିଛି ଏଏସ୍ଆଇ ଏହାର ରକ୍ଷଣାବେକ୍ଷଣା କରୁଛି ନମ୍ବର ଟେନ୍ ସମଗ୍ର ଦେଶରେ ବିକଶିତ କରାଯିବ ଶହେଟି ସୁସ୍ଥ ଏବଂ ସ୍ୱଚ୍ଛ ଫୁଡ଼୍ ଷ୍ଟ୍ରିଟ୍ ओडिशा रे चारिटी फूड स्ट्रीट पै पाहिजे प्रस्ताव केंद्र स्वास्थ्य परिवार कल्याण मंत्री डक्टर मनसुख माण्डव्य स्वास्थ्य मंत्रालय वरिष्ठ अधिकारी एवं खाद्य सूरक्षा ए मनक प्राधिकरण सुस्त तथा स्वच्छ खाद्य विकास पै ଫ୍ରୁଟ୍ ଷ୍ଟ୍ରିଟ୍ ପ୍ରୋଜେକ୍ଟର ସମୀକ୍ଷା କରିଛନ୍ତି ଖାଦ୍ୟ ବ୍ୟବସାୟ ତଥା ସଦସ୍ୟଙ୍କ ମଧ୍ୟରେ ନିରାପଦ ଏବଂ ସୁସ୍ଥ ଖାଦ୍ୟ ଅଭ୍ୟାସକୁ ଉତ୍ସାହିତ କରିବା ଏହି ପ୍ରକଳ୍ପର ଉଦ୍ଦେଶ୍ୟ ରହିଛି ଖରାପ ଖାଦ୍ୟ ଦ୍ୱାରା ହେଉଥିବା ରୋଗକୁ ହ୍ରାସ କରିବା ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ମଧ୍ୟ ଏହି ଯୋଜନାର ଲକ୍ଷ୍ୟ ଅଟେ ନମ୍ବର ଇଲେଭେନ୍ ଜୁଲାଇରେ ଫେରିବ ଏଲ୍ ଲିନୋ ବଢ଼ିବ ବିଶ୍ୱ ତାପମାତ୍ରା ଆଗାମୀ ଜୁଲାଇ ମାସରୁ ସମ୍ପୂର୍ଣ୍ଣ ବିଶ୍ୱକୁ ଭୀଷଣ ଉତ୍ତାପର ସମ୍ମୁଖୀନ ହେବାକୁ ପଡ଼ିପାରେ ସମୁଦ୍ରରେ ଏଲ୍ ଲିନୋର ପ୍ରଭାବ ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ହୋଇପାରେ ସମୁଦ୍ରରେ ଏଲ୍ ଲିନୋ ପ୍ରଭାବ ଯୋଗୁଁ ଭୂ ମଧ୍ୟରେଖୀୟ ପ୍ରଶାନ୍ତ ମହାସାଗର ଉଷ୍ମ ହେବାର ସମ୍ଭାବନା ଦେଖାଦେଇଛି ଯାହାକୁ ଏଲ୍ ଲିନୋ ଗତିବିଧି ବୋଲି କୁହାଯାଉଛି ଯାହାର ସମ୍ପର୍କ ଉଚ୍ଚ ବୈଷୟିକ ତାପମାତ୍ରା ସହିତ ନିହିତ ଏହାର ପ୍ରଭାବ ଭାରତ ସମେତ ସମଗ୍ର ବିଶ୍ୱ ଉପରେ ପଡ଼ିବ ପାଣିପାଗ ବିଶେଷଜ୍ଞ ଏଥିଯୋଗୁଁ ବୈଷୟିକ ତାପମାତ୍ରାରେ ରେକର୍ଡ ବୃଦ୍ଧି ଦେଖାଦେବା ସହ ଭାରତରେ ମୌସୁମୀକୁ ମଧ୍ୟ ପ୍ରଭାବିତ କରିବେ ବୋଲି କହିଛନ୍ତି ଜାତିସଂଘ ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ଏଲ୍ ନିନୋ ପ୍ରଭାବ ଜୁଲାଇ ଶେଷ ବେଳକୁ ଅନୁଭୂତ ହେବ ବୋଲି ଆକଳନ କରିଛନ୍ତି डब्ल्युएमएको आकलन अनुसार जुलैर एल लिन संभावना षिए प्रतिशत थाले सेप्टेम्बर शेष बेला असी प्रतिशत सम्भावना रहेछ नम्बर टुवेल्भ no. पण्डित रघुनाथ मुर्मुको विकास वकासपै दस कोटी टंका मंजूर कले मुख्यमंत्री अल्चिक लिपि उद्भावक गुरु रघुनाथ मुर्मुको विकास वकासपै मुख्यमंत्री नवीन पट्टनायक दस टंका मंजूर मञ्जुर संताली समाज सम संताली भाषा साहित्य प्रति गुरु गमके पंडित रघुनाथ का अवदान सर्वजन विदित ପଣ୍ଡିତ ମୁର୍ମୁ ଅଲଚିକ୍ପି ଉଦ୍ଭାବନ କରି ସାନ୍ତାଳୀ ସମାଜର ସାଂସ୍କୃତିକ ପରିଚୟକୁ ସୁଦୃଢ଼ କରିଯାଇଛନ୍ତି ସାନ୍ତାଳୀ ଲିପି ଏକ ବିଜ୍ଞାନସମ୍ମତ ଲିପି ଭାବରେ ମଧ୍ୟ ସ୍ୱୀକୃତି ପାଇଛି ସାନ୍ତାଳୀ ଭାଷାରେ ଅଲ୍ଚିକ୍ ଲିପିରେ ସେ ଅନେକ କାଳଜୟୀ ସାହିତ୍ୟ ସୃଷ୍ଟି କରିଛନ୍ତି ତାଙ୍କର କାଳଜୟୀ କୃତି ପାଇଁ ସେ କେବଳ ସାନ୍ତାଳୀ ସମାଜ ନୁହେଁ ସମଗ୍ର ଭାରତୀୟ ସାହିତ୍ୟ ଜଗତରେ ସ୍ମରଣୀୟ ହୋଇ ରହିଛନ୍ତି ନମ୍ବର ଥାର୍ଟିନ୍ ଡ୍ରୋନ୍ ଆକ୍ରମଣ ପଛରେ ଆମେରିକାର ହାତ ଥିବା କହିଲା ଋଷିଆ क्रेमलीन ड्रोन आक्रमण पछरे आमेरिकार हात रिचि हो क्यूब आमेरिकार आदेश रे ए आक्रमण करूषिया गुरुवार ए बड अभि आणीची प्रकृतर क्यूब राष्ट्रपती व्लादिमीर पुतिन को हत्या कर अभिगी हो उपरे ड्रोन आक्रमण विफळ होता क्रेमलीन मुखपात्र दि्री्रि पेस्कोबी कौसी प्रमाण नदी क्यूब निर्देश निर्देशपे बुधवार सकाळ କ୍ରେମ୍ଲିନ୍ ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ କରିଛି ଅନ୍ୟପକ୍ଷରେ ଏପରି ଅଭିଯୋଗକୁ କିଭ୍ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛି ନମ୍ବର ଫର୍ଟିନ୍ ମନି ଲଣ୍ଡ୍ରିଂ ମାମଲାରେ ସିସୋଦିଆଙ୍କୁ ଅଭିଯୁକ୍ତ କଲା ଇଡି ଦିଲ୍ଲୀ ଅବକାରୀ ନୀତି ସହ ଜଡ଼ିତ ମନି ଲଣ୍ଡ୍ରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଗୁରୁବାର ଚାର୍ଜସିଟ୍ ଦାଖଲ କରିଛି ଏଥିରେ ଇଡି ଆମ୍ ଆଦ୍ମୀ ପାର୍ଟି ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଇଛି ଅବକାରୀ ନୀତି ମାମଲାରେ ମନୀଷ ସିସୋଦିଆ ଅଣତିରିଶ ନମ୍ବର ଅଭିଯୁକ୍ତ ହୋଇଛନ୍ତି ଇଡି ମନୀଷ ସିସୋଦିଆଙ୍କ ବିରୋଧରେ ଦିଲ୍ଲୀର ରାଉଚ୍ ଆଭେନ୍ୟୁ କୋର୍ଟରେ ପ୍ରାୟ ଅଢ଼େଇ ହଜାର ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଅବକାରୀ ନୀତିରେ ତାଙ୍କ ବିରୋଧରେ ସିବିଆଇ ବି ଚାର୍ଜସିଟ୍ ଦାଖଲ କରିସାରିଛି

সূচনাযোগ্য অনিল দুজানাঙ্ নামে উত্তরপ্রদেশ সমেত অন্য রাজ্যের প্রায় পচাশটি হত্যা মামলা রয়েছে এ ব্যতীত কিছু নির্যাতনা মামলা বি দুজানাঙ্ নামরে। নম্বর সিক্সটিন গোয়া পচলে পাকিস্তান বৈদেশিক মন্ত্রী বিলওয়াল ভুটো ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲୁଆଲ୍ ଭୁଟୋ ଭାରତ ଗସ୍ତରେ ଆସିଛନ୍ତି ବିଲ୍ବାଲ ଗୁରୁବାର ଦିନ ଗୋଆରେ ପହଞ୍ଚିଛନ୍ତି ଏଠାରେ ସେ ଚାଇନାର ଅନୁଗାମୀ ସାଙ୍ଘାଇ କୋପରେସନ୍ ଅର୍ଗାନାଇଜେସନର ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଯୋଗଦେବେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏସିଓର ସଦସ୍ୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଏହି ବୈଠକ ଦୁଇ ଦିନ ପର୍ଯ୍ୟନ୍ତ ଚାଲିବ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଭାବେ ବିଲୱାଲଙ୍କର ଏହା ପ୍ରଥମ ଭାରତ ଗସ୍ତ ଏହା ବ୍ୟତୀତ ପାକିସ୍ତାନର କୌଣସି ବୈଦେଶିକ ମନ୍ତ୍ରୀଙ୍କର ବାର ବର୍ଷ ପରେ ଏହା ଭାରତଗତ ନମ୍ବର ସେଭେଣ୍ଟିନ୍ ଥମୁନି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଅଠର ଡ୍ରୋନ୍ ନଷ୍ଟ ଏକୋଇଶ ମୃତ ଦୀର୍ଘ ଚଉଦ ମାସ ଧରି ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଚାଲିଛି ଉଭୟ ଦେଶର ସୈନ୍ୟବାହିନୀ ପରସ୍ପର ଉପରେ କ୍ରମାଗତ ଭାବରେ ଆକ୍ରମଣ କରୁଛନ୍ତି ଏହି ସମୟରେ ରୁଷିଆ ସେନା ବୁଧବାର ୟୁକ୍ରେନର ଦକ୍ଷିଣ ଖେଟ୍ସନ୍ ଅଞ୍ଚଳ ଉପରେ ଆକ୍ରମଣ କରିଥିଲେ ଏହି ଆକ୍ରମଣରେ ଏକୋଇଶ ୟୁକ୍ରେନୀୟ ପ୍ରାଣ ହରାଇଛନ୍ତି ଏଥିସହ ଅଠଚାଳିଶ ଜଣ ଗୁରୁତର ହୋଇଛନ୍ତି ଅନ୍ୟପକ୍ଷରେ ୟୁକ୍ରେନ୍ ବାୟୁ ପ୍ରତିରକ୍ଷା କହିଛି ସେମାନେ ଚବିଶଟି ଡ୍ରୋନ୍ ମଧ୍ୟ ନଷ୍ଟ କରିଦେଇଛନ୍ତି ଋଷିଆ ଆକ୍ରମଣ ପରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଦିମିର୍ ଜେଲାନସ୍କି କହିଛନ୍ତି ଏହି ଆକ୍ରମଣର ଏକ ରେଳ ଷ୍ଟେସନ ରେଳକ୍ରସିଂ ଘର ହାର୍ଡୱେର ଷ୍ଟୋର ଦୋକାନ ବଜାର ଏବଂ ଏକ ଗ୍ୟାସ୍ ଷ୍ଟେସନ ନଷ୍ଟ ହୋଇଯାଇଛି नम्बर एटिन मणिपुर हिंसा कठोर हेल् सरकार को देखिले दङाकारी देखि को निर्देश मणिपुर मणिपुरले लागिरहेको हिंसाकाण्ड घटना कठोर हुन्छ सरकार दंगा दङाकुवा लोक देखि को सरकार निर्देश दे। सरकारको पक्ष जारी करा निर्देश स्पष्ट भावे उल्लेख सरकार विषम गरिषम परिस्थितिले एभली पदक्षेप नम्बर नाइन्टिन ओपीएससी पक्ष आसला बड नियुक्ति सुझो ओडा लोकसेवा आयोग ओपीएससी पक्ष अनेक पदप विज्ञापन बाहि प्रार्थीको होमियोप्याथिक मेडिकल अफिसर अध्यापक भाव नियुक्ति दिव चलित ष रु जून मास षो तारिख मध्य आवेदन गर्लित वर्ष जानुवरी मास एक तारिख सुधा योग्यता बयस्यता वर्ष रु अठतिस वर्ष मध्य आवश्यक सहीपरि स्वास्थ्य परिवार कल्याण विभाग पक्ष ग्रुप वि रङ्के अध्यापक पदप विज्ञापन बाहेछ एउटा प्रार्थीको मे मास दस तारिख एक जुन मास नारिख मध्य आवेदन गर्दा पर्व प्रार्थी योग्यता चलित वर्ष जानुवरी मास एक तारिख सुधा एकैश रु चालिस वर्ष मध्य आवश्यक योग्यता सरकारी नियम अनु ध्यो प्रार्थी प्रासंगिक विभाग विभागले डिग्री पिजि पास गरि आवश्यक यहाँ छ स्वास्थ्य कल्याण विभाग पक्ष ग्रुप बी वि ଆୟୁର୍ବେଦିକ ମେଡ଼ିକାଲ୍ ଅଫିସର ପଦ ପାଇଁ ମଧ୍ୟ ବିଜ୍ଞାପନ ବାହାରିଛି ମେ ମାସ ନଅ ତାରିଖରୁ ଜୁନ୍ ମାସ ଆଠ ତାରିଖ ମଧ୍ୟରେ ଏଥିପାଇଁ ଆବେଦନ କରିବାକୁ ପଡ଼ିବ ଚଳିତ ବର୍ଷ ଜାନୁଆରୀ ମାସ ଏକ ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା ଏକୋଇଶରୁ ଅଠତିରିଶ ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ପ୍ରାର୍ଥୀ ଆୟୁର୍ବେଦିକ ମେଡ଼ିସିନ୍ ଆଣ୍ଡ ସର୍ଜରୀରେ ବ୍ୟାଚେଲର୍ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ ଅଧିକ ବିବରଣୀ ପାଇଁ ଓ ପିଏସ୍ସିର ଅଫିସିଆଲ୍ ୱେବ୍ସାଇଟ୍କୁ ଭିଜିଟ୍ କରନ୍ତୁ ନମ୍ବର ଟ୍ୱେଣ୍ଟି ଇସ୍ରୋ ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ ইছৰো বিক্ৰম চাৰবাইক স্পেচ চেণ্টৰ টেক্নি এ ড্ৰাফ্ট বেন বিডিঅ' এ পদবী পূৰণ পাই আবেদন আৰম্ভ হৈছিল আগ্ৰহী আৰু যোগ্য প্ৰাৰ্থী মানে যিমানে এই পদ্বীপ আবেদন কৰিবিচিয়া ৱেবচাইট ভি এছ চি ডট জিঅভি ডট ইন কিছ্ৰো ডিঅভি ডট ইদৰ্শন কৰি আবেদন কৰি পাৰিব এই পোষ্টগুড়িকাই আবেদন প্ৰক্ৰিয়া মে চাৰি ৰূপ আৰৰ্ম দাখল কৰাৰ শেষ তাৰিখ মে অ এই নিযুক্তি প্ৰক্ৰিয়াৰে মোটাই

ନମ୍ବର ଟ୍ୱେଣ୍ଟି ୱାନ୍ ଗ୍ରୀଡ୍କୋ ପକ୍ଷରୁ ବାହାରିଲା ନିଯୁକ୍ତି ସୁଯୋଗ ଗ୍ରୀଡ୍କୋ କର୍ପୋରେସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି ପ୍ରାର୍ଥୀଙ୍କୁ ତିନି ପ୍ରକାରର ପଦରେ ନିଯୁକ୍ତି ଦିଆଯିବ ଯୋଗ୍ୟ ପ୍ରାର୍ଥୀମାନେ ସିନିୟର ଅର୍ଥନୀତିଜ୍ଞ પીઆર પરામર્શદાતાઓ પરિસંખ્ય બીતરે ચાકિ પાર્ સમ પ્રાર્થીને ભુવનશ્વર કર્પોરેટ અફિસરે નિયુક્તિ દિજ સિનિયર અર્થનિતિજ્ઞ પદપ્રાઇ પ્રાર્થ શિક્ષાગત યોગ્યતા અર્થનીતિ સ્નાતક સહિત કંપ્યુટર જ્ઞાન આવશ્યક પ્રાર્થવાધિક વયસ સિવાય એકાવન વર્ષ રહી છે પીઆર પરમર્શદાતા પદપાઇ સાંબાદિકતા ગણ જગાજો પ્રાર્થી દુ વર્ષીયા પોસ્ટ ગ્રાજ્યુએટ ડિગ્રી કરી આવશ્યક એ સહિત કંપ્યુટર જ્ઞાન જરૂરી ପ୍ରାର୍ଥୀଙ୍କର ସର୍ବାଧିକ ବୟସ ସୀମା ଅଠଚାଳିଶ ବର୍ଷ ରହିଛି ସେହିପରି ପରିସଂଖ୍ୟାନବିତ୍ ପଦ ପାଇଁ ପ୍ରାର୍ଥୀ ପରିସଂଖ୍ୟାନ ଗଣିତ ଅର୍ଥନୀତି ଯେକୌଣସି ଗୋଟିଏ ବିଷୟରେ ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ କରିବା ସହିତ କମ୍ପ୍ୟୁଟର ଜାଣିଥିବେ প্ৰাৰ্থীৰ সৰ্বাধিক বয়স সীমা অৰ্ত্ৰিছ বৰ্ষ ৰাথমিক পৰ্যায়ৰ প্ৰাৰ্থীক তিনি বৰ্ষ কণ্ট্ৰাকচু ভাৱে নিযুক্তি দিয়া যাবৰ্তী সময়ত প্ৰাৰ্থীকৰ প্ৰদৰ্শন আৰু কম্পানীৰ আৱশ্যকতা আধাৰে এই চুক্তি পুনৰ নৱীকৰণ কৰা প্ৰাৰ্থী মানে ষাঠি বৰ্ষুক্ত বঢ়াই পাৰিব নাই স্পীড পোষ্ট বা ৰেজিষ্ট্ৰি পোষ্ট মাধ্যমেৰে আপ্লিকেশ্যন আচন্ত সতৰ তাৰিখ সুদ্ধা

पाँच दशमिक दुई पाँच कु वृद्धि घटि तृद्धि निष्पत्तिस फेडेराल रिजर्भ सुधार वृद्धि र क्रम आगको रोकिबो सङ्केत फेडरल रिजर्भ ऋण सीमा वृद्धि लाग् अमेरिक को राजनैतिक संकट उप निष्पत्ति नै सुझो नम्बर ट्वेन्टी फोर एफआइआर सुरक्षा मिलालरको जन उत्पीडन मामलाकुने सुप्रीम सुप्रिमकोर्ट कहिले ए महिला का आवेदन उपणाणि सुप्रिमकोर्ट म बन्द गरिदिन्छ मुख्य विचारपति जिस डिवै चन्द्रचूड पीठ आमे ममला बन्द गरिदेउ जि आउँछ अभियोग रहे यु माट सा रखाइ पारेको समय देश र सलिटर जेनेर पीठको कि कोर्ट अभियोगकारी सुरक्षा निर्देश दे नंबर ट्वेंटी मो राज्य जळूची प्रधानमंत्री सहायता लोडिले मेरिकम संपन्न बक्सर एमसी मेरिकम गुरुवार मणिपूर घटी थोड्या हिंसा दूर कर କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି ବୁଧବାର ଏଠାରେ ଏକ ଆଦିବାସୀ ଆନ୍ଦୋଳନ ସମୟରେ ହିଂସା ଆରମ୍ଭ ହୋଇଥିଲା ଯାହାପରେ ରାଜ୍ୟର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସେନା ଏବଂ ଆସାମ ରାଇଫଲ୍ସ ପଠାଯାଇଥିଲା ପଦକ ବିଜେତା ବକ୍ସର ତାଙ୍କ ଟ୍ୱିଟ୍ରେ ରାଜ୍ୟରେ ଚାଲିଥିବା ହିଂସାର ଫଟୋ ସେୟାର କରିଛନ୍ତି ଏହି ପୋଷ୍ଟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀମାନଙ୍କୁ ଟ୍ୟାଗ୍ କରି ମେରିକମ୍ କହିଛନ୍ତି ମୋ ରାଜ୍ୟ ଜଳୁଛି ଦୟାକରି ସାହାଯ୍ୟ କରନ୍ତୁ ନମ୍ବର ଟ୍ୱେଣ୍ଟି ସିକ୍ସ ସବୁଠୁ ଧନୀ ଖେଳାଳି ଖ୍ରୀଷ୍ଟିଆନୋ ରୋନାଲ୍ଡ अठतिस वर्षीय पर्तुगाल फरवर्ड क्रिस्टिया रोनाल्ड दुई हजार तेइसे विश्वर सबुठु धनी खेलाडी दुई हजार सतर मस पर वर्ष र सबुठु दामी खेलाडी तालिकार शीर्ष स्थानको फेरी फोरबस रिपोर्ट आधार आधारले रोनाल्ड गत वर्षको मध्य शतिस मिलियन डलर रोजगार गरिन्छ रोनाल्डको पर सर्वाधिक रोजगारी खेलाडी द्वितीय स्थान विश्व आर्जेन्टिना दल र अधिनायक लियोनेल मेसी तर वार्षिक रोजगार शहेति मिलियन डलर तृतीय फुटबल खेळाडी भाबे किलिया एम्बापे तृतीय स्थाने अशा त्या रोजगार होऊची शहे कुडी मीयन डलार टेनिस भेटरन रोजर फेडरर हे तालिकाने नवम स्थान अंतर्षकु पंचन्वे मिलियन डलार पाऊन समिती श्रेष्ठ दश जण क्रीडाबितलिके चतुर्थ स्थान लेब्रन जेम्स बास्केटबॉल खेळाडी अजून नंबर ट्वेंटी से सवळ बॅट्सम्यान नुन जणे भल गणितज्ञ बी कहले श्रीसंत स्टार स्पोर्ट्स क्रिकेट लाइव समेरे पूर्वतन भारतीय क्रिकेटर ए श्रीसंत सूर्यकुमार को केवल बॅटसम्यान नुन्स बरं भल गणितज्ञ बोल बॅटिंग आश्चर्यजनक कंपास कंपास् प्रोट्राक्टर व्यवहार कर गणितज्ञ परी ପ୍ରତ୍ୟେକ ଦିଗରୁ କ୍ଷେତ୍ର ପରୀକ୍ଷା କରନ୍ତି ସେ ନିଜର ଚତୁର ମନ ସହିତ ବ୍ୟାଟିଂ କରନ୍ତି ଏବଂ ବୋଲରଙ୍କ ଗତିକୁ ଦୃଷ୍ଟିରେ ରଖି ଭୂମିର ପ୍ରତ୍ୟେକ କୋଣକୁ ଆଘାତ କରନ୍ତି ନମ୍ବର ଟ୍ୱେଣ୍ଟି ଏଇଟ୍ ଜୁନିୟର ଏସିଆ କପ୍ ଦୁଇ ହଜାର ତେଇଶ ଅଠର ଜଣ ଦଳ ଘୋଷଣା କଲା ହକି ଇଣ୍ଡିଆ ହକି ଇଣ୍ଡିଆ ଜୁନିୟର ବିଶ୍ୱକପ୍ ଦୁଇ ହଜାର ତେଇଶ ପାଇଁ ଗୁରୁବାର ଅଠର ଜଣିଆ ଭାରତୀୟ ଦଳ ଘୋଷଣା କରିଛି ଓମାନର ସାଲୋହାଠାରେ ଏହି ଟୁର୍ଣ୍ଣାମେଣ୍ଟ ମେ ତେଇଶରୁ ଜୁନ୍ ଏକ ପର୍ଯ୍ୟନ୍ତ ଆୟୋଜିତ ହେବ ଉତ୍ତମ ସିଂ ଭାରତୀୟ ଦଳର ନେତୃତ୍ୱ ନେଉଥିବା ବେଳେ ଦଳର ଉପଅଧିନାୟକ ବବି ସିଂଙ୍କ ହାତରେ ରହିଛି

ଆମେରିକାର ଆଥ୍ଲେଟିକ୍ସ ଆସୋସିଏସନ୍ ଓ ଟୁରିଙ୍କ ମ୍ୟାନେଜମେଣ୍ଟ କମ୍ପାନୀ ଏହି ଖବରକୁ ନିଶ୍ଚିତ କରିଛନ୍ତି ନମ୍ବର ଥାର୍ଟି ଦ କେରଲା ଷ୍ଟୋରି ରିଲିଜ୍ ପୂର୍ବରୁ ତାମିଲନାଡୁରେ ହାଇ ଆଲର୍ଟ ମୁଭି ଦ କେରଲା ଷ୍ଟୋରି ରିଲିଜ୍ ହେବା ପୂର୍ବରୁ বহু বাদ মুন্ড টেকিছে ফিল্মু কিছু রাজনৈতিক দল সে মত রক্ষা বেলে। এখন ব্যান বি দাবি করা যাছে ফিল্ম মে পাঁচরে প্যান ইন্ডিয়া রিলিজ হওয়ার যাচ্ছে এই বাদীয় ফিল্ম রিলিজ পূর্ু তামিলনাড়ুয়ে হাই আলর্ট জারি যাইছে। অধিকারী মানে বুধবার এই সূচনা দিয়েছেন এই সময় সুপ্রিমকোর্ট আও এক পিটিশন দাখল হয়েছে এখন শুনা করা মনা করেছেন প্রধান বিচারপতি বস আজিপি এটি রাখা পুণ নিয়ে এসিবি লেটেস অপডেট সেপর্যন্ত বিদায় নেছি जय हिंद जय भारत